ଦେଖନ୍ତୁ ମାଛ ଭଜା ହେଇଛି। ମାଛ ଭଜା ତ ନୁହେଁ, ମାଛ ଛଣା ହେଇଛି। ଭଜା କାଳେ ଫିଟିଯିବ, ମାଛ ଛଣା ହେଇଛି। ଇଏ ହେଉଛି ଆଳୁ ଭର୍ତ୍ତା। ପଖାଳ ସାଙ୍ଗକୁ ଯେତେ ଆଇଟମ୍ ଆପଣମାନେ ଖାଆନ୍ତୁ, ଆଳୁ ଭର୍ତ୍ତା ନଥିଲେ ପଖାଳର ମଜା କିଛି ନାହିଁ। ତେଣୁ ଯେ ଆଳୁ ଭର୍ତ୍ତା ଟିକେ କରିଛି ନିଜ ହାତରେ ଚକଡ଼ିକିରି, ବଢ଼ିଆ ଲାଗିବ। କାକୁଡ଼ି ଟମାଟର ଇଏ ଗୋଟେ ସାଲଡ଼ ହେଇଛି, କଟା ହେଇଛି ହାତରେ ଖାଲି। ବଢ଼ି ଚୁରା ହେଇଛି। ଆମ ଓଡ଼ିଆ ଘରରେ ପଖାଳ ସାଙ୍ଗକୁ ବଢ଼ି ଚୁରା, ଶାଗ ଭଜା ଭାରି ପ୍ରିୟ। କଞ୍ଚା ଲଙ୍କା ରସୁଣ, ତା ସାଙ୍ଗ ଟିକେ ମିକ୍ସର ଅଛି। ମିକ୍ସର ଟିକେ ସାଇଡ଼ରେ ନେଇଯିବା। ମିକ୍ସର ବି ଭଲ ଲାଗେ ଖାଇବା ପାଇଁ, ପଖାଳ ଟିକେ ମଜା ଲାଗେ ମିକ୍ସର। ଏଇ ସାଇଡ଼ରେ ଟିକେ ମିକ୍ସର ରଖିଦେବା। ପଖାଳର ମଜା ଆଜି ନେବା। ସଜ ପଖାଳ, ବାସି ପଖାଳ, କେତେ ପ୍ରକାର ନାଁ ଅଛି ପଖାଳର। କିନ୍ତୁ ଯାହା କୁହ ପଖାଳ ପଖାଳ, ଯିଏ ଯେଉଁ ଭାଷାରେ କହୁଛନ୍ତି କୁହନ୍ତୁ। ଏବେ ଲୁଣ ପକାଇ ଖାଇବାଟା ଆରମ୍ଭ କରି। ଏବେ ସବୁ ରେଡ଼ି ହେଇଗଲା, ଏବେ ଖାଇବା ଆରମ୍ଭ କରିବା। ଆଳୁ ଭର୍ତ୍ତାଟେ ଚାଖିଦେବା। ବାଃ, କ'ଣ ଲାଗୁଛି ମ! ଓଃ ଓଃ, ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି, ଭାରି ସ୍ୱାଦ। ଯାହା କୁହ, ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ନହେଲେ ମଜା ନାହିଁ। ଏବେ ଟିକେ ବଢ଼ି ଚୁରା ଖାଇବା କେମିତି ଲାଗୁଛି। ବାଃ, ଓଃ, ବଢ଼ିଆ ଟେଷ୍ଟ। ଇଏ ଆମ ଓଡ଼ିଶାର ଗର୍ବ ପଖାଳ। ଆମର ସ୍ୱତନ୍ତ୍ର ପରିଚୟ ପଖାଳ ଗୋଟେ ଓଡ଼ିଶାର। ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି ପଖାଳ ଖାଆନ୍ତୁ ପଖାଳ ଦିବସରେ। ମାଛ ଭଜାଟା ବି ପରଫେକ୍ଟ ହେଇଛି, ଛଣାଟା ପୁରା ପାଗ ମୁତାବକ ହେଇଛି। ପଖାଳକୁ ମାଛ ଭଜା, ରସୁଣ ଟିକେ, କଞ୍ଚା ଲଙ୍କା, ଲୁଣ ଲଗେଇ କାମୁଡ଼ି ଦେବା। ଓଃ, କାହିଁ କହୁଛ। ଆପଣମାନେ କିଏ କିଏ ପଖାଳ ଖାଇଛ ନା ନାହିଁ କମେଣ୍ଟ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଭିନ୍ନ ପ୍ରକାରର ଆଇଟମ୍ ଆପଣମାନେ ପଖାଳରେ କରି ଖାଇଛନ୍ତି, କିନ୍ତୁ ପଖାଳରେ ବାଇଗଣ ସାରୁ ଆଳୁ ପୋଡ଼ା ଚକଟା, ଆଚାର, ଶାଗ ଭଜା, ବଡ଼ିଚୁରା, ୟା ସ୍ୱାଦ କେହି ଦେବେନି। ଏ ମାଛ ମାଂସ ଅଣ୍ଡା ଚିକେନ ଏସବୁ ସାଇଟ୍ ହେଇଯିବେ, ସତ କଥା। ବ୍ୟସ୍ତବହୁଳ ଜୀବନରେ ଆପଣମାନେ ତ ପଖାଳ ଦିବସରେ ଆଜି ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଏତେ ବ୍ୟସ୍ତ ଭିତରେ ମୋ ପାଇଁ କରିବା ସମ୍ଭବ ନୁହେଁ। ଯାହା ହଉ ଯେତିକି ହେଇଛି ମୋ ପାଇଁ ଇଏ ବହୁତ ବଡ଼। ଘରେ ଥିଲି ପ୍ରଥମ ବର୍ଷ, ଯେଉଁ ବର୍ଷ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଖୋଲା ହେଇଥିଲା, ଭାଉଜ ବୋଉ ମିଶିକି କରିଥିଲେ ଆଉ ଟିକେ ଅଧିକା ଆଇଟମ୍, ସେ ଟିକେ ଭଲ ହେଇଥିଲା। ଆଜି ତ କେହି ନାହାନ୍ତି ପାଖରେ, ଯାହା ହଉ ଏକା ଏକା କରି ଖାଇବା କଥା। ଯାହା ହଉ ଏତିକି ବି ମୋ ପାଇଁ ବହୁତ ବଡ଼। ଆକ୍ଚୁଆଲି ସମସ୍ତେ କହନ୍ତି ପଖାଳ ଦିବସ ପଖାଳ ଦିବସ, କିନ୍ତୁ ପଖାଳ ଦିବସ ଆଉ କ'ଣ, ଯିଏ ନ ଖାଉଛି ତାଙ୍କ ପାଇଁ ପଖାଳ ଦିବସ। ଆମେ ତ ସବୁଦିନ ପଖାଳ ଖାଉଛେ, ଆମ ପାଇଁ କିଛି ନୂଆ ନାହିଁ। ଆମ ପାଇଁ ସେଇ ଶାଗ ଭଜା ଆଳୁ ଚକଟା ସବୁଠୁ ବଢ଼ିଆ। ଇଚ୍ଛା ଥିଲା ଟିକେ ଅଣ୍ଡା ଆଣିକି ଆମ୍ଲେଟ୍ କରିବା। ପଖାଳରେ ବି ଅଣ୍ଡା ଆମ୍ଲେଟ୍ ଟିକେ ଭଲ ଲାଗେ, ସମସ୍ତେ ଖାଆନ୍ତି, ବହୁତ ଲୋକଙ୍କର ପ୍ରିୟ, ଆଉ ମୋର ବି ପ୍ରିୟ। କିନ୍ତୁ କ'ଣ କରିବା, ଟାଇମ୍ ନାହିଁ। ଯାହା ହଉ ଏମିତି କରିଦେବା କଥା ଆଉ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାହାକୁ ଆଳୁ ଚକଟା ଚୋଖା ହେଇଛି, ଦେଖ, ଓଃ, କ'ଣ ହେଇଛି ଆଳୁ ଚକଟା, ନଙ୍ଗା ହେଇଛି। ଓଡ଼ିଶାରେ ନୁହଁ, ଭାରତରେ ନୁହଁ,
ଦେଶ ବାହାରେ ମଧ୍ୟ ଯିଏ ଯେଉଁଠି ଅଛନ୍ତି ପଖାଳ ସମସ୍ତେ ଖାଆନ୍ତୁ। ପଖାଳ ଦିବସରେ ଖାଲି ନୁହଁ, ସବୁଦିନ ବି ପଖାଳ କରି ଖାଆନ୍ତୁ। ପଖାଳ ଦେହ ପାଇଁ ଭାରି ଭଲ। ଯାହାର ଅଭ୍ୟାସ ପଖାଳ ଦିବସରେ ଆପଣମାନେ କେତେ ପ୍ରକାର ଆଇଟମ୍ ଦେଖିଥିବେ, କିନ୍ତୁ ସେସବୁ କରିବା କିଛି ଆବଶ୍ୟକ ନୁହେଁ। ସତ କଥା ହେଲା, ଆମେ ସବୁଦିନ ପଖାଳ ଖାଉଛେ। ଏଇ ଶାଗ ଭଜା, ଆଳୁ ଚକଟା, ବଡ଼ିଚୁରା, ବାଇଗଣ ପୋଡ଼ା, ୟାକୁ ଯେମିତି ଆମେ ଖାଇକି ପଖାଳ ଦିବସ ସବୁଦିନ ବନାଉଛେ ସେମିତି ବନାନ୍ତୁ। କିଛି ନାହିଁ ଏତେ ଆଡ଼ମ୍ବର କରିବା, ଏତେ ସାଜସଜା କରିବା। ଗୋଟିଏ ଦିବସ ପାଳନ କରିବା ହେଲେ ଆମେ 50 ପ୍ରକାର ଆଇଟମ୍ କରିବା, ଆଉ ସବୁଦିନ ଗୋଟେ ଦୁଇଟା ଆଇଟମ୍ରେ ଖାଇବା, ସେମିତି କିଛି ମନକୁ ଭାବିବେନି। ଯାହା ପାଖରେ ଯାହା ଅଛି ସମସ୍ତେ ଖାଆନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ପଖାଳ ଖାଇବା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋର ଆଜିର ପଖାଳ ଦିବସରେ ପଖାଳ ଖାଇବା ଭିଡ଼ିଓ।
ଯେଉଁମାନଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ଦୟାକରି ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ମୋର ରିଟର୍ନ ସେମାନଙ୍କୁ ଯିବ ସପୋର୍ଟ। ସବୁବେଳେ ଲାଗି ରହିଥାନ୍ତୁ ଚ୍ୟାନେଲ୍ ସହିତ। ସମସ୍ତେ ସପୋର୍ଟ କରନ୍ତୁ ୟୁଟ୍ୟୁବରେ। ୟୁଟ୍ୟୁବ୍ ଚ୍ୟାନେଲରେ ସଫଳ ହେବାକୁ ହେଲେ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଶୀର୍ବାଦ ବୋଲି ନୁହଁ ଯେ ଆପଣମାନେ ମୋ ପାଇଁ ଠାକୁରଙ୍କୁ ଡାକିବେ, ଆଶୀର୍ବାଦ ବୋଲି ନୁହଁ ଯେ ଆପଣମାନେ ଆସି ମୋ ମୁଣ୍ଡ ଉପରେ ହାତ ରଖିଯିବେ। ୟୁଟ୍ୟୁବରେ ଆଶୀର୍ବାଦ ମାନେ କ୍ରିଏଟରଙ୍କ ପାଇଁ ଭିଉଅର୍ସ ମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଆଶୀର୍ବାଦ। ତ ଏମିତି ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଭାବରେ ମୁଁ ଉପରକୁ ଉଠିପାରିବୁ ୟୁଟ୍ୟୁବରେ। ସବୁବେଳେ ସମସ୍ତଙ୍କ ସପୋର୍ଟ ଥାଉ। ଭିଡ଼ିଓକୁ ଲାଇକ୍ କରିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ।